ମୋଦିଙ୍କର ଆଜି ଯେଉଁ ବିଜୟ ସଂକଳ୍ପ ସମାବେଶ ଅଛି, ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆସୁଛନ୍ତି, ପ୍ରଥମ ଯେତେବେଳେ ଆସୁଛନ୍ତି ବାରିପଦାରେ ପ୍ରଥମ ଆଜି ରହିଛି। ଆଜି ତିନୋଟି ଯେଉଁ ସମାବେଶରେ ଯୋଗ ଦେବାକୁ ଥିବାବେଳେ ବାରିପଦାରେ ଯେତେବେଳେ ଦିନ ଗୋଟାଏ ବେଳେ ରହିଛି, ସମାବେଶରେ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ତାକୁ ନେଇକି ଗୋଟିଏ ପ୍ରକାର କୁହାଯାଉଛି ଯେ ବିଜେପି କର୍ମୀ ମହଲରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଯେମିତି ଭାବରେ ଜାଣିଛନ୍ତି ମୋଦିଙ୍କ ଆସିବା ପରେ ପରେ ଲଗାତାର ଭାବରେ ଯେମିତି ଭାବରେ ଓଡ଼ିଶାକୁ ଆସୁଛନ୍ତି, ଆଉ ଓଡ଼ିଶାରେ ଯେଉଁ ରହିଛନ୍ତି ସରକାରଙ୍କ ବିରୋଧରେ ସିଧାସଳଖ ସମାଲୋଚନା କରୁଛନ୍ତି, ଆଉ କିଭଳି ଭାବରେ ବିଜେପି ଆଗକୁ ବଢ଼ିବ, ବିଜେପି କିଭଳି ଭାବରେ ବିଜୟ ହେବ ଏବଂ କିଭଳି ଭାବରେ ସରକାର ଗଠନ କରିବା ତାକୁ ନେଇକି ଗୋଟିଏ ପ୍ରକାର ତାକୁ ଲଗାତାର ଭାବରେ ସିଧାସଳଖ ନିଶାନା କରୁଛନ୍ତି ରାଜ୍ୟ ସରକାରଙ୍କୁ। ଆମ ସହିତ ମଧ୍ୟ ବିଜେପି କର୍ମୀମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମୋଦି ଆସୁଛନ୍ତି, କେମିତି ଉତ୍ସାହ ରହିଛି, କ'ଣ କହିବାକୁ ଚାହିଁବେ? ମୋଦି ପାଇଁ ସାରା ମୟୂରଭଞ୍ଜରେ ଉତ୍ସାହ ଭରି ରହିବା ଏଟା ସ୍ୱାଭାବିକ କଥା, ଆଉ ଅଧିକା ସ୍ୱାଭାବିକ ଅସ୍ୱାଭାବିକ ଭାବରେ ବଢ଼ିଛି ଲୋକମାନଙ୍କର ମୋଦିଙ୍କର ଜନପ୍ରିୟତା। ତା'ର ଏଇ ଗୋଟିଏ କାରଣ ହେଲା ରାଷ୍ଟ୍ରପତି କରିବା, ପୂର୍ବତନ CAG କରିବା, ତାପରେ ସିଏ ଗତ 19 ବର୍ଷିଆ ଯେଉଁ ଆସିଥିଲେ ନିର୍ବାଚନରେ, ତାଙ୍କୁ ମୟୂରଭଞ୍ଜବାସୀ 6-6 MLA 2-2 MPକୁ ଜିତେଇ ତାଙ୍କୁ ସମ୍ମାନିତ କରିଥିଲେ। ଏବେ ମଧ୍ୟ ମୋଦିଙ୍କର ଭଲ ପାଇବା ମୟୂରଭଞ୍ଜ ପ୍ରତି ଅଛି, ଆଉ ମୟୂରଭଞ୍ଜ ଜନସାଧାରଣ ବହୁମାତ୍ରାରେ ଉତ୍ସାହିତ ଅଛନ୍ତି, ଯେଉଁଥିପାଇଁ କି ମୋଦି ଆସିବାକୁ ସେମାନେ ଅପେକ୍ଷା କରିଛନ୍ତି। ଆବାଳ ବୃଦ୍ଧ ବନିତା ଯିଏ ଯେଉଁ ଦଳର ଥାଆନ୍ତୁ, ଯେଉଁ ଦଳର ପ୍ରଚାରକ ରୁହନ୍ତୁ, ଯାହା କରନ୍ତୁ, ମୋଦିଙ୍କ ପାଇଁ ସମସ୍ତଙ୍କର ଆଗ୍ରହ ବହୁତ ବଢ଼ିଯାଇଛି, ଉତ୍ସାହ ବି ବଢ଼ିଯାଇଛି। ଏ ଖରା ଗରମ ଗୁଳୁଗୁଳିକୁ ଜମା କେହି ଭୃକ୍ଷେପ କରୁନାହାନ୍ତି, ବର୍ତ୍ତମାନ ବି ପଡ଼ିଆରେ ଲୋକ ଜମିବା ଆରମ୍ଭ କଲେଣି। ଆମର ଦିନ ଗୋଟାଏ ବେଳେ ପ୍ରୋଗ୍ରାମ ଅଛି, ତଥାପି ଲୋକଙ୍କର ଉତ୍ସାହ ଆଉ ଉତ୍କଣ୍ଠାକୁ ଆମେ, ତାଙ୍କର ଆବେଗକୁ ଆମେ ଉପଲବ୍ଧି କରିପାରୁଛୁ, ଆଉ ଏଇ ଜନସାଧାରଣର ସମାବେଶକୁ ବେଶୀ ମାତ୍ରାରେ ଆମେ ବି ଉତ୍ସାହିତ ଅଛୁ। ନିଶ୍ଚିତ ପକ୍ଷେ କ'ଣ କହିବେ, ମୋଦି ଆସୁଛନ୍ତି, କେତେ ଆନନ୍ଦ! ଆଜ୍ଞା, ଏତେ ଖୁସି ଲାଗୁଛି, ଏ ମୟୂରଭଞ୍ଜ ମାଟି ଯେମିତି ହସି ଉଠୁଛି। ଆକ୍ଚୁଆଲି ଯେ ଗୋଟେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଆସିଛି, ସେ ସ୍ୱରକୁ ଲୋକମାନେ ଆକ୍ଚୁଆଲି ଚିନ୍ତାଧାରା ନେଇସାରିଲେଣି। ଓଡ଼ିଶାରେ ସରକାର ବଦଳିବା ଦରକାର, ନିଶ୍ଚିତ ନିଶ୍ଚୟ ବୋଲେ ମୟୂରଭଞ୍ଜ ମାଟି ମଧ୍ୟ ଆଜି ଚିନ୍ତା କରିଛି ଯେ ସରକାର ନିଶ୍ଚିତ ବଦଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ଏଇ ଛଉପଡ଼ିଆରେ ଲୋକମାନଙ୍କର ସମାଗମ ଦେଖି ଏତେ ଆନନ୍ଦ ଲାଗୁଛି, ସତ ଯେମିତି ମୋଦି ପୁଣି ମୟୂରଭଞ୍ଜକୁ ପୁଣି ଉପରକୁ ନେବାକୁ ଆଶା ରଖିଛୁ। ଯେତେବେଳେ ମୋଦି ଆସିଥିଲେ 6 MLA ଆପଣମାନେ ଦେଇଥିଲେ, MP ଦେଇଥିଲେ, ରାଷ୍ଟ୍ରପତି ଆପଣଙ୍କୁ ଦେଲେ, ପୁଣି ଥରେ ଏଇଠାରୁ ବିକାଶ ହେବ, କେମିତି ଦେଖୁଛନ୍ତି? ଏକଦମ ନିଶ୍ଚିତ ଆଜ୍ଞା, ନିଶ୍ଚିତ ଏଇ ମୟୂରଭଞ୍ଜ ମାଟିରୁ ବିକାଶ ହେବ। 6-6 ଆମେ MLA ପାଇଥିଲୁ, ଗୋଟେ ଆମର ମାନେ ଯାହାକୁ କହିଲେ ଆମ ଛାତି ଆଜି ଗର୍ବରେ କୁଣ୍ଠମୁଠ ହେଇ ଉଠେ, ଯାହାକୁ ମୟୂରଭଞ୍ଜ ମାଟି ଆଜି ସାରା ବିଶ୍ୱରେ ଚିହ୍ନିଲା, ସିଏ ହେଲେ ସେହି ମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ସ୍ଥାନରେ ସେ ବସେଇଛନ୍ତି, ସେଥିପାଇଁ ଆମେ ଏତେ ଗର୍ବିତ ଯେ ମୟୂରଭଞ୍ଜ ମାଟିକୁ ମଧ୍ୟ ସାରା ବିଶ୍ୱ ଆଜି ଚିହ୍ନିଲା। ଓଡ଼ିଶାରେ ସରକାର ହେବ, କେତେ ଆନନ୍ଦ ଲାଗୁ! ବହୁତ ଖୁସି ଆଜ୍ଞା, ଏତେ ଖୁସି ଯେ ମାନେ ମୁଁ ଏକା ଖୁସି ନୁହେଁ, ସାରା ମୟୂରଭଞ୍ଜ ଚାହିଁଛନ୍ତି ଯେ ଯେମିତି ଆଜି ପରିବର୍ତ୍ତନ କରିବା, ଇଏ ସରକାର 25 ବର୍ଷ ଶାସନ କରିକରି ଆଜି ଯେଉଁ ସ୍ତରକୁ ପହଞ୍ଚାଇଛନ୍ତି ମାନେ ଓଡ଼ିଶାକୁ, ସେ ସ୍ତରରୁ ବଦଳେଇବା, ଏଥିପାଇଁ ଲୋକଙ୍କ ମାନେ ସାଧାରଣ ଜନତା କହୁଛନ୍ତି ନା ଏବେ ଆମେ ସରକାର ବଦଳେଇବା, 25 ବର୍ଷର ଶାସନକୁ ଆମେ ଆଉ ସହିପାରିବା ନାହିଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।